ଯୁଧିଷ୍ଠିର ସାହୁ ସମାଜସେବୀ ଏବଂ ଆଜନ୍ମ ଦୃଷ୍ଟିବାଧିତ। ଏ ଅପରାହ୍ନ ବୟସରେ ମୁଁ ଏହି ସମାଜ ସେବାରେ ଯତ୍କିଞ୍ଚିତ ସହଯୋଗ କରୁଛି। ଆଉ ମୋର ଅଭିଜ୍ଞତା ଅନୁଭୂତି ଅନୁଭବରୁ ଏହି ଗୋଟିଏ ଛୋଟିଆ ଅନୁଷ୍ଠାନ ମୁଁ ଚଳେଇଛି। ବିଭିନ୍ନ ଗରିବ ଅସହାୟ ମାନେ ବୃଦ୍ଧ ବୃଦ୍ଧ ଯେଉଁମାନେ ତାଙ୍କର ଅଭାବ ଅସୁବିଧାର ଖବର ପାଇଲେ ମୁଁ ତାଙ୍କ ପାଖରେ ପହଞ୍ଚେ। ଆଉ ଶୀତ ଦିନ ଶୀତ ବସ୍ତ୍ର ନେଇକିରି এই ହେଉଛି ମୋର ମୋଟାମୋଟି ପରିଚୟ। ମୋର ରିଟାୟାର୍ଡ଼ ଅବସରପ୍ରାପ୍ତ ଶିକ୍ଷକ ଦ୍ୱିତୀୟ ବିଦ୍ୟାଳୟରେ 36 ବର୍ଷ ସେବା କରିବା ପରେ ମୁଁ ଅବସର ଗ୍ରହଣ କରିଛି 2010। ଆଜି ବିଶେଷ କ'ଣ କାର୍ଯ୍ୟକ୍ରମ ଥିଲା? ଆଜି ବିଶେଷ କ'ଣ କାର୍ଯ୍ୟକ୍ରମ ଥିଲା? ଆଜି ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଓଡ଼ିଶାରେ ପ୍ରାୟ 40-45 ଦୃଷ୍ଟିହୀନ ବିଦ୍ୟାଳୟ ଅଛି। ତା ଭିତରୁ 17-18ଟା ସ୍କୁଲ ହାଇସ୍କୁଲରେ ପରିଣତ ହୋଇଛି। ସେଇ ଯେଉଁ ହାଇସ୍କୁଲର ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସ୍କୁଲ ୱାଇଜ୍ ଯେଉଁମାନେ ଟପର୍ ସେମାନଙ୍କୁ ସମ୍ମାନିତ କରିବା ପାଇଁ, କାହିଁକିନା ଏମାନେ ହେଲେ ବଡ଼ ମଲ୍ଲି, ତାଙ୍କର ମହକ କିନ୍ତୁ ସମାଜରେ ଇଏ ହେବ, সেই ଉଦ୍ଦେଶ୍ୟରେ ତାକୁ ଡାକି ତାକୁ ପରିଚିତ କରି ତାକୁ ସବୁ ଉତ୍ସାହିତ କରିବା ପାଇଁ ଏହି ସଭାର ଆୟୋଜନ ଏବଂ ଯେଉଁମାନେ ଦୃଷ୍ଟିହୀନ ସମାଜ ପାଇଁ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସିଛନ୍ତି କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମ। କିଏ ସବୁ ଗେଷ୍ଟ ଆସିଥିଲେ? ଆଜି ମୁଖ୍ୟ ଅତିଥି ଭାବରେ ମ୍ୟାଡ଼ାମ୍ ସୁରମା ପାଢ଼ୀ ଏଇଠି ପଦାର୍ପଣ କରିଥିଲେ ଏବଂ ମୁଖ୍ୟ ମାନେ ସଭାପତି ଭାବେ ଶ୍ରୀଚନ୍ଦ୍ର ଦାସ ଯିଏକି ଓଡ଼ିଶାର ସିନିୟର ସ୍ୱତନ୍ତ୍ର ଶିକ୍ଷାର ଅଧିକାରୀ ଏବଂ ତା ସହିତ ଆମର ବନ୍ଧୁ ମିହିରଞ୍ଜନ ଦାସ ସମାଜସେବୀ ସଭାପତି ଏବଂ ପ୍ରଦ୍ୟୁମ୍ନ କିଶୋର ମହାନ୍ତି ମହୋଦୟ ଜଣେ ସିନିୟର ସାମ୍ବାଦିକ ଯାହାର କି ସହଯୋଗ ସଦା ସର୍ବଦା ମୁଁ ପାଇ ଆସିଛି। ଏମାନଙ୍କ ଉପସ୍ଥିତିରେ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସମାପନ ହେଲା।